ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଗଲା ଦୁଇଟି ବଡ଼ ଖବର। ଏବେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଏମାନଙ୍କୁ ଚାଉଳ ସହିତ ମିଳିବ ଏହି ସାମଗ୍ରୀର ଲାଭ। ଏ ନେଇ ଆମ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା ଏବଂ କାହାକୁ ମିଳିବ, କେତେ ପରିମାଣରେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସିର ଖବର। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁଣି ରାସନ କାର୍ଡ଼ରେ ମିଳିବ ଗହମ। ରାସନ କାର୍ଡ଼ଧାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କହିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରିଯାଇଥିଲା। ତେବେ ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ଼ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲା। ତେବେ ବିଜେଡି ସରକାର ଦାବି ରଖିଥିଲେ, ଓଡ଼ିଶାର ଲୋକମାନେ ଅଧିକ ଭାତ ଖାଆନ୍ତି, ତେଣୁ 100% ଚାଉଳ ଯୋଗାଇ ଦିଆଯାଉ। ସେଥିପାଇଁ 2022 ମସିହା ଜୁନ୍ ମାସରୁ ରାସନ କାର୍ଡ଼ଧାରୀଙ୍କୁ ଗହମ ମିଳୁନାହିଁ। ହେଲେ ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ଼ଧାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ଏଣିକି ଆପଣ ଚାଉଳ ସହିତ ଗହମ ବି ପାଇପାରିବେ। ଏହାଛଡ଼ା ଜାଣି ରଖନ୍ତୁ, ଗତ ଏକ ମାସ ମଧ୍ୟରେ ଯେଉଁମାନେ ନୂତନ ରାସନ କାର୍ଡ଼ ଆବେଦନ କରିଛନ୍ତି, ସେମାନଙ୍କର ହେବାକୁ ଯାଉଛି ଆପ୍ରୁଭ୍। ଖାଲି ସେତିକି ନୁହଁ, ଅନଲାଇନରେ ଯେଉଁମାନେ ନୂତନ ନାମ ମଧ୍ୟ ଯୋଡ଼ିଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କର ବି ହେବାକୁ ଯାଉଛି ଆପ୍ରୁଭ୍। ଯାହାଫଳରେ ଏମିତିକି ନୂତନ ନାମ, ଏମିତିକି ପୁରୁଣା କାର୍ଡ଼ରେ ଯେଉଁମାନେ ନାମ ଯୋଡ଼ିଛନ୍ତି, ଏହି ସମସ୍ତ କ୍ୟାଟେଗୋରୀ ଲୋକମାନଙ୍କୁ ମିଳିବାକୁ ଯାଉଛି ରାସନ ସାମଗ୍ରୀର ଲାଭ। ଏବଂ ଦ୍ୱିତୀୟ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ କେଉଁମାନଙ୍କୁ କେତେ ପରିମାଣରେ ଗହମ ଓ ଚାଉଳ ମିଳିବ। ଏହି ଅପଡେଟ୍କୁ ଜାଣିବା ପାଇଁ ନିଜ ମୋବାଇଲ କିମ୍ବା ଲାପଟପ୍ରେ ଫୁଡ୍ ଓଡ଼ିଶା ପୋର୍ଟାଲଟିକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଏଥିରେ ଲେଖା ହେଇଛି "Beneficiary list of NFSA 2013"। ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହୋଇଯିବ। ଏଥିରେ ଲେଖା ହେଇଛି "NFSA card and beneficiary"। ଏହା ଉପରେ କ୍ଲିକ୍ କରନ୍ତୁ। ଏହିପରି ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଲେଖା ହେଇଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ପାଖରେ ପାଖରେ ଲେଖା ହେଇଛି ସିଲେକ୍ଟ। ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିବେ ଏବଂ ପାଖରେ ତାପରେ ଲେଖା ହେଇଛି ବ୍ଲକ୍। ଆପଣ ନିଜର ବ୍ଲକ୍କୁ ଚୁଜ୍ କରନ୍ତୁ। ମୁଁ ଏଠି ମୋର ବ୍ଲକ୍କୁ ଚୁଜ୍ କରୁଛି ଏବଂ ତାପରେ ଲେଖା ହେଇଛି ଦେଖନ୍ତୁ, ଏପିଏସ୍। ଏପିଏସ୍ ମାନେ ଆପଣଙ୍କର ଡିଲର। ଡିଲର ନମ୍ବରଟାକୁ ଆପଣ ଚୁଜ୍ କରନ୍ତୁ। ଏହାପରେ ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ration card wise serial number, ration card number, name of HOD, father name, spouse name, name of family member, type। ଦେଖନ୍ତୁ, ଆପଣଙ୍କର ରାଇସ୍ ବି କେତେ କିଲୋ ପାଉଛନ୍ତି ଆଉ ଆପଣଙ୍କର ୱେଟ୍ ବି କେତେ କିଲୋ ପାଉଛନ୍ତି, ତାହା ମଧ୍ୟ ପୁରା ଏଠାରେ ଉଲ୍ଲେଖ ଅଛି। ଏହିପରି ଆପଣ ଆପଣଙ୍କର ଯେଉଁ କାର୍ଡ଼ଟିକୁ ଏଣ୍ଟ୍ରି କରି ଦେଖିପାରିବେ କି ଆପଣଙ୍କର କେତେ ଗହମ ଆଉ କେତେ ଚାଉଳ ପାଉଛନ୍ତି। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ନୂଆ ନୂଆ ଅପଡ଼େଟ୍ ପହଞ୍ଚି ପାରିବ।